जुहार नुआखाई एक्सप्रेस संगे मुयनराधा खबर मूलकर्मा मुखिया खबर न पदाने पड़ला बीजेडी महिला सम्मान मिस प्रचार चारपाली पंचायत चारपाली गाँव ने बीजेडी मंत्री राजा स्वई आर उमाकांत सामंतरायर दादागिरी वर्षाराणी रोड शो अति बैक नवार बिल्के महिला रिपोर्टर को धक्का मारिकिना बाहर कले मंत्री राजा स्वई पदमपुर ने व्यवसायी घरे इनकम टैक्स चढ़ाऊ तीन व्यवसायी घरे इनकम टैक्स अधिकारी खुलता रेड के नहींकिना मुआमुई बीजेडी आर बीजेपी उपनिर्वाचन बिल्के चढ़ऊ के नहींकिना प्रश्न कला बीजेडी सियाड़े बीजेपी मन पकाला शासक दल रो आईन के सम्मान रो कथा पदमपुर प्रचार के आर बाकी रहला छ दिन कंपुचे मैदान कालीनु बीजेपी लागि प्रचार के जोरदार करबे केंद्र मंत्री धर्मेंद्र प्रधान तीन दिन धरिकिना करबे रोड शो आर निर्वाचनी सभा बौद्ध लकड़जापु जंगल थी लैंडमाइन विस्फोरण टिके के बचले 50 जन वन कर्मचारी आर सुरक्षाकर्मी वन विभाग गाड़ी उड़ावा लागि हेतला प्लान गंजेई गच नष्ट करबाके गला बेलके बने हेतला विस्फोरण सुवर्णपुर जिला बिंका सहन ने बिगड़ी जाइछे ट्राफिक व्यवस्था गला डेढ़ बच्चर भितर गलान 22 जन जीवन रास्ता मझीने डिवाइडर लगी लोकंकर दाबी आरो दिन के दिन बढ़ी चली छे हाथी उत्पात लोकों को लगी छे जीवन रो डर फिदी नाइकिना नष्ट करुचन शह शह हेक्टर धान फसल सबू जानिकिना चुप वन विभाग अधिकारी आयमा पूरा खबर के पदमपुर सहर तीन जन प्रतिष्ठित व्यवसायी घरे आयकर विभाग आड़ चढ़ऊ कर हनुमान पड़ार मोहम्मद सजित दुईटा घरे आ साहू पड़ार मनोभंजन साहू आर शास्त्री छक्र गजु अग्रवाल घरे चढ़ऊ जारी रही केन कारण रेड हो आर चढ़ऊ रे एबे तो काण मिलान से नहीं कि किसी जना नहीं पड़वार अलग आड़े उपनिर्वाचन थिबार बिल्के आईटी रेड गोटे निश्चित हिसाब से दुर्भाग्यजनक कथा बोली बीजेडी कही उपनिर्वाचन के आईकागे रखिकिना ई चढ़ऊ कर अभियोग करिछन बीजेडी विधायक शशिभूषण बेहरा इनकम टैक्स रेड के नहीं किना मुहांमुहीन बीजेडी आर बीजेपी इनकम टैक्स ठकुवा लोक कहीं सरकार बचौचन बोली किना बीजेपी अभियोग करिछे निर्वाचन तार बाटे जाउछे इनकम टैक्स तार बाटे काम करुछे विजु जनता दल मुखिया सबुबेले कहसन आईन तार बाटे जीवा दलर मुखिया को कथा मानवाके शासक दल नेता परामर्श देछन राइज बीजेपी साधारण संपादक पृथ्वीराज हरिचंद बटे असंगत कथा करिवो एवं आईन दृष्टि से एक्जेम्प्ट निर्वाचन अच्छी मुझे भावुचे एक कथा कहवाटा भी ठीक नुहे जो मैंने कहते एक कथा जे निर्वाचन अच्छी बोली जड़े इनकम टैक्स डिफल्टर थी कि इनकम टैक्स को ठकु थी जड़े तार आय बहिर्भूत संपत्ति थी किंतु ताकु इनकम टैक्स रेड भी करिवनी इलेक्शन गोटे हतियार है कि ताकु एक्जेम्पशन दबो ये कथा मुझे भावुची कहवाटा ठीक नुहे न्याय को ता रास्तार जीवा दि जाऊ आईन को ता रास्तार जीवा दि जाऊ भावुँ तक मुख्यमंत्री सब कहते गोटे कथा जे आईन ता रास्तार जीव मुझे भावुची आज भी विजु जनता दल से कथा दोहराता जे आईन ता बाटे जीव इनकम टैक्स रेड करदे से सांगे सांगे कई बांधिकी नहीं जीवन किंतु जो रेड हो तार आउटकम कौन आसोग करवावर्ते समालोचना कर भावुची से आईन को घंट घोड़े चेष्टा कर सियाड़े पदाने पड़ला बीजेडी माँ के सम्मान मिज प्रचार पदमपुर चारपाली गाँव ने बीजेडी मंत्री राजा स्वई आर उमाकांत सामंतरायर दादागिरी वर्षाराणी रोड शो रे बैक नौथबार बेलके महिला रिपोर्टर को धक्का मारिकिना ठेलिकी बाहर करदे सांबादिका को ठेलवा संगे बूम के ठेलिकिना बाहर कर दीछन मंत्री गणमाध्यम कामे हस्तक्षेप कले बीजेडी दुई वरिष्ठ नेता वर्षाकर संगे उपस्थित थिले खोद महिला मंत्री रीता साहू ट्राक्टर धक्का ने जनकर्मरण पदमपुर ब्लॉक दहिया गाँ पंचायत ब्राह्मणडी गाँव ने गलाकाली बीजेडी कार्यक्रम के आई गोटे ट्राक्टर धक्का ने गाँव जदुमणि गुरु मरण हो आए शब व्यवच्छेद पर गाँ लुके रास्ता उपरे मलाधी रखिकिना प्रतिवाद करुछन घटना जगह ने उत्तेजना जारी रही
ଘଟଣାକେ ରଫାଦଫା କରିବା ଲାଗି ବାଙ୍କି ବିଜେଡି ବିଧାୟକ ଆଉ ନେତାମାନେ ଘଟଣା ଜାଗାକେ ପହଞ୍ଚିକିନା 30,000 ଟଙ୍କା ଯାଚିଥିଲେ। ଉପନିର୍ବାଚନ ଲାଗି ଗାଡ଼ି ଯାଞ୍ଚ ବେଲ୍କେ ଟଙ୍କା ଜବତ। ପଦମପୁର ନୁ ଗାଇସିଲାଟ ରୋଡ୍ ଖୁଣ୍ଟପାଲି ଛକେ ଗୋଟେ ବାଇକ୍ ଡିକିନୁ 2,60,000 ଟଙ୍କା ଜବତ ହେଇଛି। ଟଙ୍କା ଚାଲାଣ କରୁଥିବାର ବ୍ୟକ୍ତି ହେଉଛନ୍ ବୃହସ୍ପତି ସିଂ। ପଦମପୁର ପୁଲିସ ଟଙ୍କା ଜବତ ସଙ୍ଗେ ଲୋକକେ ଅଟକେଇକି ରଖିଛି। ଜୋରଦାର ପ୍ରଚାରଥି କମ୍ପୁଛେ ପଦମପୁର ଉପନିର୍ବାଚନ। ବିଜେପି ବିଜେଡି ଆର୍ କଂଗ୍ରେସ ଆଡ଼ୁ ଚାଲିଛେ ଘମାଘୋଟ ପ୍ରଚାର। ହାତେ ଆର୍ 6 ଦିନ ବାକି ଅଛେ। ଆଇବା କାଲିଠାନୁ ବିଜେପି ଲାଗି ପ୍ରଚାର ମଇଦାନକେ ଉଲାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଦମପୁରର ଭିନ୍ ଭିନ୍ ଜାଗାନେ ଲଗାତାର 3 ଦିନ କରିବେ ସଭା ଆର୍ ରୋଡ୍ ଶୋ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ଲାଗି ଭୋଟ୍ ମାଗିବେ ଧର୍ମେନ୍ଦ୍ର। ଇନେକି ପ୍ରେସମିଟ୍ କରିକି ସୂଚନା ଦେଇଛନ୍ ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ। ଧର୍ମେନ୍ଦ୍ର ପ୍ରଧାନ କାଲି ପାଇକମାଲ ବ୍ଲକର ମେଣ୍ଡୋସିଲ୍ ଠାରୁ ଆରମ୍ଭ କରିକି ସେ କଥା ସେ କାର୍ଯ୍ୟକ୍ରମ ତାଙ୍କର ରୋଡ୍ ଶୋ ପୁରା ଦିନ ରହିବ ଏବଂ ବିଜେଡ଼ିରେ ସରିବ। ପୁରା ଦିନ ତାଙ୍କର ରୋଡ୍ ଶୋ ସେ କଣ୍ଟିନ୍ୟୁ କରିବେ ଏବଂ କାଲି ଆଉ ପରଦିନ 2 ଦିନ ସେ ପାଇକମାଲ ବ୍ଲକ ଭିତରେ ପ୍ରାୟତଃ ଅନେକ ଗୁଡ଼ିଏ ଅଞ୍ଚଳକୁ ସେ ସ୍ପର୍ଶ କରିବେ। ସେ ଅଞ୍ଚଳର ଲୋକଙ୍କ ସାଙ୍ଗରେ ତାଙ୍କର କଥା ସେୟାର କରିବେ। କିଛି ତା ଭିତରେ କିଛି ଛୋଟ ଛୋଟ ସାଧାରଣ ସଭା ବି ହେବ ଏବଂ ତା ପରଦିନ ପଦମପୁର ବ୍ଲକରେ ସେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ସେହିଭଳିଆ ସମାନ ଢାଞ୍ଚାରେ। ଯୁବକଙ୍କ ଉନ୍ମତ୍ତ କାଣ୍ଡ। କୋର୍ଟରେ ଧାରୁଆ ଛୁରୀ ଧରି ଏସ୍ଡିଜେଏମ୍କୁ ଆକ୍ରମଣ କରିବାକୁ ଯୁବକଙ୍କ ଉଦ୍ୟମ। ଘଟଣା ଘଟିଛି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ। ବ୍ରହ୍ମପୁର ଏସ୍ଡିଜେଏମ୍ ପ୍ରଜ୍ଞା ପରମିତା ପତିଆରୀ ଆକ୍ରମଣ କରିବାକୁ ଯୁବକ ଜଣକ ଡାଏସ୍ ଉପରକୁ ଚଢ଼ିଯାଇଥିଲେ। ଉପସ୍ଥିତ ଥିବା ଅନ୍ୟ ଓକିଲମାନେ ଯୁବକ ଜଣକୁ ଧରି ପୋଲିସକୁ ଜିମା ଦେଇଛନ୍ତି। ଯୁବକ ଜଣକ ବ୍ରହ୍ମପୁର ବୈଦ୍ୟନାଥପୁର ଥାନାରେ ଅଟକ ରହିଥିବା ସୂଚନା ମିଳିଛି। ତେବେ କେଉଁ କାରଣରୁ ଯୁବକଙ୍କ ଏଭଳି ଉନ୍ମତ୍ତ କାଣ୍ଡ ତାହା ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ବ୍ରହ୍ମପୁର ଏସ୍ପିଙ୍କ ସମେତ ପୋଲିସ ପହଞ୍ଚି ତଦନ୍ତ କରୁଛି। ଯାହା ବର୍ତ୍ତମାନର ଏକ ବଡ଼ ଖବର, ଯୁବକଙ୍କ ଉନ୍ମତ୍ତ କାଣ୍ଡ। କୋର୍ଟରେ ଧାରୁଆ ଛୁରୀ ଧରି ଏସ୍ଡିଜେଏମ୍କୁ ଆକ୍ରମଣ କରିବାକୁ ଯୁବକ ଚେଷ୍ଟା କରିଥିଲେ। ଘଟଣା ଘଟିଛି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ। ବ୍ରହ୍ମପୁର ଏସ୍ଡିଜେଏମ୍ ପ୍ରଜ୍ଞା ପରମିତା ପତିଆରୀ ଆକ୍ରମଣ କରିବାକୁ ଯୁବକ ଜଣକ ଡାଏସ୍ ଉପରକୁ ଚଢ଼ିଯାଇଥିଲେ। ଉପସ୍ଥିତ ଥିବା ଅନ୍ୟ ଓକିଲମାନେ ଯୁବକ ଜଣକୁ ଧରି ପୋଲିସକୁ ଜିମା ଦେଇଛନ୍ତି। ଯୁବକ ଜଣକ ବ୍ରହ୍ମପୁର ବୈଦ୍ୟନାଥପୁର ଥାନାରେ ଅଟକ ରହିଥିବା ସୂଚନା ମିଳିଛି। ତେବେ କେଉଁ କାରଣରୁ ଯୁବକ ଏଭଳି ଉନ୍ମତ୍ତକାଣ୍ଡ କରିଛନ୍ତି ତାହା ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ବ୍ରହ୍ମପୁର ଏସ୍ପିଙ୍କ ସମେତ ପୋଲିସ ପହଞ୍ଚି ତଦନ୍ତ କରୁଛି। ସୋନପୁର ଜିଲ୍ଲା ବିନ୍କା ବ୍ଲକରେ ଦିନକେ ଦିନ ବଢ଼ି ଚାଲିଛି ହାତୀଙ୍କ ଉତ୍ପାତ। ଫି ଦିନ ଶହ ଶହ ହେକ୍ଟର ଧାନ ଫସଲ ଆଇକିନା ନଷ୍ଟ କରୁଥିବାର ବେଳେ ସବୁ ଜାଣିକିନା ବନ ବିଭାଗ ଚୁପ୍ ଥିବାର ଅଭିଯୋଗ କରୁଛନ୍ ଅଞ୍ଚଳବାସୀ। ଦେଖୁନି ରିପୋର୍ଟ। ଦିନକେ ଦିନ ବଢି ଚାଲିଛେ ହାତୀଙ୍କର ଉତ୍ପାତ, ଲୋକଙ୍କୁ ଲାଗି ରହିଛେ ଧନ ଜୀବନର ଡର, ଖରାପ କରୁଛନ୍ ଶହ ଶହ ହେକ୍ଟର ଧାନ ଫସଲ, ସବୁ ଜାଣି ଶୁଣି ବନ ବିଭାଗର ଅଧିକାରୀ ଚୁପ୍। ଆରେ କେତେ ଦିନ ସହି ମୁଁ ହାତୀଙ୍କର ଉତ୍ପାତ, ଫି ବଚର କ୍ଷତି ସହି ଆସୁଛୁ, ଘର ଦ୍ୱାର ନୁ ଚାଷବାସ ସବୁ ଉଜଳି ଯାଉଛେ, ଦିନ ହେଉ କି ରାତ ହାତୀ ଇଲାକାନେ ମାତି ରହୁଛନ୍, ଧାନ ବୁଣା ହେଉ କି ଅମଲ ସମୟ ହାତୀଙ୍କର ଉତ୍ପାତ ସବୁବେଳେ ଲାଗି ରହୁଛେ। ସ୍ଥିତି ଏନ୍ତା ହେଲାନ ଯେ ଡରି ଡରି ରହୁଥିବାର ଲୋକେ କହିଛନ୍। ଚାଷ ଜମି ବହୁତ କ୍ଷୟକ୍ଷତି ହଉଛେ, ଆଉ କ୍ଷୟକ୍ଷତିର ଯେନ୍ ଆକ୍ଚୁଆଲ ମାନେ ମିଲବାର କଥା ଆମର ଯେନ୍ଟା ଅଛେ ତ ସେ ହିସାବରେ ନେଇ ମିଲିପାରବାର। ପ୍ରୋବ୍ଲେମ ଏଇଟା ହଉଛେ କି ସନ୍ଧ୍ୟା ଟାଇମ୍ରେ ହାତୀ ଯିବାର ଆସବାର କରବାର ମାନେ ହାତୀ ଯିବାର ଆସବାର କରୁଛନ୍,
ସେ ଟାଇମ୍ରେ ଲୋକମାନଙ୍କର ଯିବାର ଆସିବା ବହୁତ ଅସୁବିଧା ହେଉଛି, ଯାହାଫଳରେ କି ଲୋକ ଭୟଭୀତ ହୋଇକିରି ଅଛନ୍ତି। ଆମେ କହିବୁ କି ଫରେଷ୍ଟ ଡିପାର୍ଟମେଣ୍ଟ ଏଥିରୁ ଉପରେ ଚାଷୀକି ବି ଟିକେ ଚାଷୀ ଉପରେ ବି ଆଉ ଲୋକଙ୍କର ଉପରେ ମାନେ ଯେମିତି ହାତୀକି ଚାଷୀକି ବି ସୁରକ୍ଷା ଦେବେ, ଲୋକଙ୍କୁ ବି ଯିବାର ଆସିବାର ଲାଗି ସୁରକ୍ଷା ଦେବେ। କମିରାଠାନୁ ଧରିକିରି ଇଆଡ଼େ ଆସୁଛନ୍, ବିନକା ଗୁଲାପଡ଼ା ଇଆଡ଼େ ଭମରପାଲି ଉଲ୍ଲେ ରହେଲା ଏମିତିକିରି ଫୁଲମୁଠି ଏମିତି ଆସୁଛନ୍, ଫୁଲମୁଠିରେ ମାଡ଼ି ବି ଦେଲା ଜନେକେ ବୋଲେ କ୍ଷତି ତ କେତେ ନାହିଁ କି ଦେଉଛେ, ଯେନ୍ଟାକି ଧରୁଛନ୍ ପୁରା ମାଡ଼ି ମୁଡ଼ା କରି କେରକେଚା କରିଦେଉଛନ୍, କାଦୁଅ କରିଦେଉଛନ୍ ସେ ଜମିମାନେ, ସେଟା ଆମେ ଯାହା ବି କ୍ଷତିପୂରଣ ଦେଉଛନ୍ ତ ସରକାର ସେଟା ସମୁଦ୍ରକେ ସଂକ୍ଷେପଣା, ଆମକୁ ସେ କ୍ଷତିପୂରଣ ବରଂ ନାହିଁ ଦଉନ୍, କେମିତିକିରି ହାତୀ ନାଇଁ ଆଏବେ ଆମର ଇଫାଲ୍କେ, ସେ ଆକାରରେ ଟିକେ ସୁରକ୍ଷା ଦଉନ୍, ତାହେଲେ ଯେନ୍ତା ଧନ ଜନ ସବୁଯାକର ଆମର ପଲେଇ ଯିବାର ଉପରକେ ହେଉଛେ। ଏଇଟା ହେଉଛେ ସୁବର୍ଣ୍ଣପୁର ବିନିକା ଇଲାକାର ଦୃଶ୍ୟ, ହଜାର ହଜାର ଏକର ପନିପରିବା ସଙ୍ଗେ ଧାନ ଫସଲ ନଷ୍ଟ କରୁଛନ୍ ହାତୀ ପଲ, ବେଲ ବୁଲେ ମହାନଦୀ ପାର ହେଇକରି ଗାଁ ଆର୍ ସହର ମୁହାଁ ହେଉଛନ୍ ହାତୀ, ଯେନ୍ଟା ବି ତାଙ୍କର ଆଙ୍କନେ ପଡ଼ଲା ସବୁ ନଷ୍ଟ କରି ଦେଉଛନ୍। ଅଲଗା ଆଡ଼େ ଯାହା ବି କ୍ଷତିପୂରଣ ମିଳୁଛେ ସେଟା ଚାଷୀଙ୍କର କାମକେ ନାଇଁ ଆସବା। ବିଗତ ସାତ ବର୍ଷ ଆଗରୁ ଜୀବର୍ଦ୍ଧନ କର୍ଣ୍ଣ ବୋଲି ଆମର ଫୁଲମୁଟି ଯେନ୍ ଟ୍ରାନ୍ସଫର୍ମର ଆଗରେ ଗୋଟେ ହାତୀ ମାଡ଼ି ଦେଇଥିଲା, ସେ ମୃତାହତ ହେଇଯାଇଥିଲା। ତାପରେ ଆମେ ରାସ୍ତାରୋଗ ବି କରିଥିଲୁ, ରାସ୍ତାରୋଗରେ ପ୍ରଶାସନ ବେଲେ ଆସିଥିଲେ, ବିଧାୟକ ବି ନିଜେ ଆସିଥିଲେ, ତାର ପରିବାରକେ କ୍ଷତିପୂରଣ ଦେବୁ ବୋଲିକରି କହିଲେ, ଏବଂ ତାର ସ୍ତ୍ରୀକେ ସରକାରୀ ଚାକିରିରେ ନିଯୁକ୍ତି କରିଦେବି ବୋଲିକରି କହିଲେ। ଆଜି ପର୍ଯ୍ୟନ୍ତ ତାର ସ୍ତ୍ରୀକେ ବି ନାଇଁ ଦେଇ ଏବଂ ସେମାନେ କ୍ଷତିପୂରଣ ବି ନୁହେଁ ପାନ, କିନ୍ତୁ ବିଗତ ସାତ ବର୍ଷ ଭିତରେ ବି ଦୁଇ ଚାରି ପାଞ୍ଚ ଥର ହେନ୍ତା ହାତୀ ଆଉଛନ୍, ଉପଦ୍ରବ କରୁଛନ୍, ଫସଲ କ୍ଷତି ବି କରୁଛନ୍, କୌଣସି ପ୍ରଶାସନିକ ବି ଆସବାନି ଏବଂ ସେ ପରିବାରକେ ବି କୌଣସି ପ୍ରକାର କ୍ଷତିପୂରଣ ସେମାନେ ନୁହେଁ ଦେବାର। ତାହେଲେ ପବ୍ଲିକ ଆୱାରନେସ୍ ବି କରାହେଉଛି ଯେ ଯେମିତି ଯଦି ହାତୀର ଖବର ଆସିଲେ ଆମକୁ ସାଙ୍ଗେ ସାଙ୍ଗେ ଜଣାଇବେ, ଆଉ ସାଙ୍ଗେ ସାଙ୍ଗେ ତାର ପଦକ୍ଷେପ ନିଆଯିବ, ଘୋଡ଼େଇକରି ତାର ପଦକ୍ଷେପ ନିଆହେବ ବୋଲି ସମସ୍ତଙ୍କୁ ପ୍ରଚାର ପ୍ରସାର ମାଧ୍ୟମରେ କୁହାଯାଏ, ଜଣାଇ ଦିଆହେଉଛି। କ୍ଷତିପୂରଣ ଯଥାଶୀଘ୍ର ପାଇବା ପାଇଁ ଅନଲାଇନ୍ ମାଧ୍ୟମରେ ଅନୁକମ୍ପାରେ ତାମାନେ ଡିମାଣ୍ଡ କରିବେ, ସେଟା ଯଦି ଆମର ଷ୍ଟାଫ୍ ବି ଯାଇକରି ସେମାନଙ୍କୁ ବୁଝାସୁଝା କରାହେଉଛି, ଆଉ ସାଙ୍ଗେ ସାଙ୍ଗେ କେମିତି ସେମାନେ କମ୍ପେନ୍ସେସନ୍ ପାଇବେ ତାର ଉପରେ ଆମେ ପଦକ୍ଷେପ ନେଉଛୁ। ଦୀର୍ଘ ପାଞ୍ଚରୁ ସାତ ବର୍ଷ ହେଲା ବିନକା ଅଞ୍ଚଳକେ ହାତୀମାନଙ୍କର ଉପଦ୍ରବ ବଢ଼ି ଚାଲିଛେ, ଆଉ ହାତୀମାନେ ଧାନ ସାଙ୍ଗେ ଜୀବନକେ ବି ମାନେ ନଷ୍ଟ କରିଛନ୍। ଫୁଲମୁଠି ଗାଁର ଜୀବଧନ କର୍ଣ୍ଣକେ ଆଜ ତକ୍ କ୍ଷତିପୂରଣ ବି ନୁହେଁ ମିଳିବାର ସେଥିର୍ଲାଗି, ଆଉ ବାରମ୍ବାର ଏଇ ହାତୀମାନଙ୍କର ଉପଦ୍ରବ ଲାଗି ଚାଷୀମାନଙ୍କର ସୁନାର ଫସଲ ବି ନଷ୍ଟ ହେଉଛେ। ଚାଷୀମାନେ ବାରମ୍ବାର ଦାବି କଲାପରେ ବି ବନ ବିଭାଗ ତରଫରୁ କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନାଇଁ ନେବାର ଲାଗି ସେମାନେ ଆଜି ତାଙ୍କର ହଇରାଣ ହରକତ ହେଉଛନ୍। ଦେଖବାର୍କର ହେଲା ଯେ ଜିଲ୍ଲା ପ୍ରଶାସନ ଏଇତାର ଉପରେ କେତେ ଧ୍ୟାନ ଦେଉଛନ୍, ଆର୍ ହାତୀମାନଙ୍କର ସୁରକ୍ଷା ସାଙ୍ଗେ ସାଙ୍ଗେ ଚାଷୀମାନଙ୍କର ସୁନାର ଫସଲକେ କେବେ ସୁରକ୍ଷା ଦେଉଛନ୍। ସୁବର୍ଣ୍ଣପୁର ଜିଲ୍ଲା ବିନକାନୁ ଶ୍ରୀଅନ କୁମାର ପଣ୍ଡା, ଅର୍ଗସ ନ୍ୟୁଜ। ସୁବର୍ଣ୍ଣପୁର ଜିଲ୍ଲା ବିନକା ସହନେ ବିଗିଡ଼ି ଯାଇଛେ ଟ୍ରାଫିକ୍ ବ୍ୟବସ୍ଥା, ଲୁକେ ଘଣ୍ଟା ଘଣ୍ଟା ଧରିକିନା ରାସ୍ତା ମଝିନେ ଫସି ରହୁଛନ୍। ବିନକା ଏନ୍ଏସିନେ ଗଲା ଦେଢ଼ ବଛର ଭିତରେ ଦୁର୍ଘଟଣା ଥି ବାଇଶ ଜଣଙ୍କର ମରଣ ହେଲାନ, ଷାଠେନୁ ଅତକା ଲୋକ ଆହତ ହେଇଛନ୍। ଦେଖୁନି ରିପୋର୍ଟ। ବିଗିଡ଼ି ଯାଇଛେ ଟ୍ରାଫିକ୍ ବ୍ୟବସ୍ଥା, ଫି ଦିନ ଘଟି ଚାଲିଛେ ଦୁର୍ଘଟଣା, ରାସ୍ତା ମଝିନେ ଡିଭାଇଡର ଦାବି, ଏନ୍ଏସି ପ୍ରଶାସନର ନାଇନ ନିଘା, ଆନ୍ଦୋଳନ ଲାଗି ଲୁକେ ସଜବାଜ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରନେ ଟ୍ରାଫିକ୍ ବ୍ୟବସ୍ଥା ବେହାଲ, ସହରର ଜେନାଡ଼େ ଦେଖିଲେ ଶହ ଶହ ଗାଡ଼ି, ସକାଳୁ ବେଲବୁଡ଼ା ତକ ରାସ୍ତା ଜାମ, ଦୁଇଚକିଆ ଚାରିଚକିଆ ଆଠଚକିଆର ଯାହାକେ ଯେତେ, ସହରନେ ପୁରାପୁରି ବିଗିଡ଼ି ଯାଇଛେ ଟ୍ରାଫିକ୍ ବ୍ୟବସ୍ଥା, ଲୁକେ ଘଣ୍ଟା ଘଣ୍ଟା ଧରି ରାସ୍ତା ମଝିନେ ଫସି ରହୁଛନ୍, ଫି ଦିନ ଛୋଟ ମୋଟ ଦୁର୍ଘଟଣା ଘଟୁଛେ, ବାଟେ ଚାଲିଯିବାର ଲୋକମାନେ ବି ଡରି ଡରି ଜାନା ନା କରୁଛନ୍, କେତେବେଳେ ଯେ କାଣା ହେବା କାହାକେ ଜନା। ବିନକା ଟାଉନ୍ ଟିକ ଅନ୍ତତଃ ଦୁଇଭାଗିଆ ରାସ୍ତା ହଉ, ଡିଭାଇଡର୍ ହେଇକିରି ହଉ, ଦୁଇ ସାଇଡ଼୍ରେ ଡ୍ରେନେଜ୍ ହଉ, ଇଟା ଯଦି କର୍ମା ବେଲେ ଆମର ଏକ୍ସିଡେଣ୍ଟର ସମସ୍ୟାଟା ବହୁତ ଦୂର ହେଇଯିବା, ଆରୁ ଇଟା ଆମେ ସରକାର ଦାବି କର୍ମୁ। ଆରୁ ଯଦି ଆଗାମୀ ଦିନରେ ଏଇଟା ନାଇଁ କରବେ ତ ଆମେ ରାସ୍ତାକୁ ଓହ୍ଲାବାର ଲାଗି ବାଧ୍ୟ ହେମୁ। ଦେଖୁନ୍ ଆଜ୍ଞା, ବିନକାର ରୋଡ଼ ଯେନ୍ଟାକି ବହୁତ ନେରୋ ହେଇଛେ, ଇଟାକି ଆମେ ବିନକାବାସୀ ମାନେ ୱାଇଡ଼୍ କର୍ବାର୍ ଲାଗି ଡିମାଣ୍ଡ କରୁଛୁ। କାଁଥିର୍ ଲାଗି ବୋଲେ ଆମର NH6 ରୁ NH5 କେ ଯେନ୍ ରୋଡ଼୍ଟା ସଂଯୋଗ କରୁଛେ, ବିନକାକେ ଦେଇକରି ଯାଉଛି, ଏଥିର୍ ଲାଗି ମାନେ ନେରୋ ହେବାର୍ ଲାଗି ବିନକାରେ ବହୁତ ଆକ୍ସିଡେଣ୍ଟାଲ ହେଉଛି, ଆର୍ ଟ୍ରାଫିକ୍ ସମସ୍ୟା ସବୁବେଳେ ଦେଖା ଦେଉଛି। ତ ଏଥିର୍ ଯେହେତୁ ପୁରୀ ଗୋଟେ ଆମର ଇଣ୍ଡିଆର ସବୁଠୁ ବଡ଼ ଟୁରିଜମ୍ ପ୍ଲେସ୍ ହେ, ଆଉ ଭୁବନେଶ୍ୱର ଆମର ସ୍ମାର୍ଟ ସିଟି ରହୁଛି, ଲୋକ ସବୁବେଳେ ଏ ବାଟୁ ଦେଇକରି ଯାତାୟତ କରୁଛନ୍। ତ ଆମେ ଡିମାଣ୍ଡ କରୁଛୁ ଯେ ଏଇ ରୋଡ଼୍ଟାକେ ଦୁଇଥାକିଆ କରାଯାଉ। ଲୁକେ ବାର ବାର ରାସ୍ତା ଓସାର କରିବା ସଙ୍ଗେ
ଡିଭାଇଡର ଆର୍ ଡ୍ରେନେଜ ଦାବି କରି ଆସୁଛନ୍। ହେଲେ କିଏ କିଛି ନାଇଁ ଶୁଣବା। ବିନିକା ସହର ବ୍ୟବସାୟିକ ଅଞ୍ଚଳ ହେଇଥିବାର ବେଲକେ ସବୁଦିନ ଲୋକଙ୍କର ଭିଡ଼ ଲାଗି ରହୁଛେ। ହେଲେ ସବୁ ଜାଣିଶୁଣି ବିନିକା ଏନ୍ଏସି ଆଡ଼ୁ କେନ୍ସି ପଦକ୍ଷେପ ନିଆ ନାଇଁ ଯିବାର, ଯାହାକେ ନେଇକରି ସହରବାସୀଙ୍କର ଭିତରେ ଅସନ୍ତୋଷ ବଢ଼ବାକେ ଲାଗିଛେ। ଜଲ୍ଦି କାମ ନାଇଁ ହେଲେ ଆନ୍ଦୋଳନ କର୍ମୁ ବୋଲି ଚେତାବନୀ ଦେଇଛନ୍ ସହରବାସୀ। ବିଗତ 10-15 ବର୍ଷ ଆଗରୁ ଯେନ୍ ପ୍ରକାର ଜନସଂଖ୍ୟା ଆର୍ ଟାଉନ୍ର ଡେଭଲପମେଣ୍ଟ ଯାହା ଥିଲା, ଇଏ ରାସ୍ତା ବୋଧହୁଏ ସେତିକି ବେଲ ଲାଗି ହିଁ ଠିକ୍ ଥିଲା। ବର୍ତ୍ତମାନ ଯେନ୍ ହିସାବରେ ପପୁଲେସନ୍ର ଡେଭଲପମେଣ୍ଟ ହେଲାନ ବିନିକାରେ, ଆଉ ଯେନ୍ ହିସାବରେ ଟାଉନ୍ ଗ୍ରୋ କଲାନ, ଏବେ ଆମେ ନିହାତି ବିନିକା ୱାନ୍ ୱେ ରାସ୍ତା ହେବାର, ଦୁଇ ଥାକିଆ ରାସ୍ତା ହେବାର ଜରୁରୀ ହେଇଗଲାନ। ବିଭିନ୍ନ ସମୟରେ ଛୁଆପିଲା ସ୍କୁଲ କଲେଜ ଗଲାବେଳେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍, ଯେଉଁଥିରେ ବହୁତ ପ୍ରକାର ଧନଜୀବନ ନଷ୍ଟ ହେଉଛି। ଯଦି ସେ ଜିନିଷକେ ଦୃଷ୍ଟି ଦେଇକରି ଯଦି ଏ ପ୍ରକାର ରାସ୍ତା ତିଆରି ନାଇଁ କରୁଛନ୍, ଦୁଇ ଥାକିଆ ରାସ୍ତା ତିଆରି ନାଇଁ କରୁଛନ୍, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବାରଟା ସୁନିଶ୍ଚିତ। ସେମାନେ ଆମକୁ ବି ଅଭିଯୋଗ ଦେଇଥିଲେ, ଯେହେତୁ ଏ ଟାଉନ୍ ଦୁଇ ସାଇଡ଼ରେ ଅଛି, ଆଗେ ମୁଁ ତହସିଲଦାରଙ୍କୁ କହିଛି ସେଇଠି ଆଗେ ଡିମାର୍କେସନ୍ ହେବ। ଯଦି ସରକାରୀ ଜମି ଅଛି ତ ମୁଁ ଇଓ ମ୍ୟୁନିସିପାଲିଟି ଆଉ ଚେୟାରମ୍ୟାନ୍ ମ୍ୟୁନିସିପାଲିଟିଙ୍କୁ ମୁଁ ଅନୁରୋଧ କରିଥିଲି କି ସରକାରୀ ଜମିରେ ଯଦି କିଛି ଜବରଦଖଲ ହୋଇଛି, ସେମାନେ ଲୋକାଲି କେମିତି ତାଙ୍କୁ ଇଏ କରିପାରିବେ, ରାସ୍ତା କେମିତି କ୍ଲିୟର କରିପାରିବେ, ତାଙ୍କୁ ଏନ୍ଏସ୍ସି ଲେଭେଲରେ ତା'ର କିଛି ସଲ୍ୟୁସନ୍ ଯଦି ସେମାନେ ବାହାର କରିପାରିବେ, ପିଡବ୍ଲ୍ୟୁଡି ନିଶ୍ଚିତ କିଛି ରାସ୍ତା ଆଉ ଆମେ ୱାଇଡ଼ନିଂ କରିପାରିବୁ। ବିନିକା ଏନ୍ଏସ୍ସି ନେ ଗଲା ଦେଢ଼ ବର୍ଷର ଭିତରେ ଦୁର୍ଘଟଣାରେ 22 ଜଣଙ୍କର ମରଣ ହେଲାନ, 60ରୁ ଅଧିକା ଲୋକ ବିଲ୍ ଆହତ ହେଇଛନ୍। ଇନେ ପ୍ରଶ୍ନ ଉଠୁଛେ, ଆର କେତେ ଜଣଙ୍କର ମରଣ ହେଲେ ଚେଦବା ବିନିକା ଏନ୍ଏସ୍ସି? ଡିଭାଇଡର ଡ୍ରେନେଜ ଉପରେ କାଁ ଯେ ନାଇଁ ହେବା କାମ, କେନ୍ନେ ରହୁଛେ ଅସୁବିଧା ଆର୍ କିଏ ଦେଉଛେ ବାଧା? ସୁବର୍ଣ୍ଣପୁର ବିନିକାନୁ ସୁଜନ କୁମାର ପଣ୍ଡାଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ମାଟ୍ରିକ୍ ପରୀକ୍ଷାନୁ ବଞ୍ଚିତ ଛନ୍ ଛାତ୍ରଛାତ୍ରୀମାନେ ପ୍ରତିବାଦ ନେଇ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗେ ଧାରଣା ଦେଇଛନ୍। ଟିଟିଲାଗଡ଼ ବ୍ଲକ ପରାସରା ପଞ୍ଚାୟତ ହାଇସ୍କୁଲର 47 ଜଣ ଛାତ୍ରଛାତ୍ରୀ ଏଥର ମାଟ୍ରିକ୍ ପରୀକ୍ଷା ଦେବାନୁ ବଞ୍ଚିତ ଥିବାର ଅଭିଯୋଗ ହୋଇଛି। ଦେଖୁନି ରିପୋର୍ଟ। ଫେଲ୍ ମାରିଲା ରାଜ୍ୟ ସରକାରଙ୍କର ଶିକ୍ଷା ବ୍ୟବସ୍ଥା, ଅନ୍ଧାର ଭିତରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ, ଫର୍ମ ଫିଲ୍ଅପ୍ ପରେ ବି ନେଇ ଆଇଲା ଆଡମିଟ୍ କାର୍ଡ, ମାଟ୍ରିକ୍ ପରୀକ୍ଷା ଦେବାନୁ ବଞ୍ଚିତ ଛାତ୍ରଛାତ୍ରୀ। 23 ତାରିଖ ନୁ ମୂଲ ହେଇଛେ ମାଟ୍ରିକ୍ ସମେଟିଭ୍ ପରୀକ୍ଷା। ହେଲେ ସ୍କୁଲ ଡ୍ରେସ୍ ପିନ୍ଧିଥିବାରି ଛାତ୍ରଛାତ୍ରୀ ସ୍କୁଲଟି ପରୀକ୍ଷା ଦେବା ବଦଲେ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ଧାରଣାଥି ବଇଛନ୍। ଟିଟିଲାଗଡ଼ ବ୍ଲକ ପରାସରା ପଞ୍ଚାୟତ 5T ହାଇସ୍କୁଲନେ 10ମ କ୍ଲାସ୍ଟି ପଢ଼ସନ୍ 169 ଜଣ ଛାତ୍ରଛାତ୍ରୀ। ହେଲେ 122 ଜଣ ଛାତ୍ରଛାତ୍ରୀ ମାଟ୍ରିକ୍ ପରୀକ୍ଷା ଦେଉଥିବାର ବେଳକେ 47 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାନୁ ବଞ୍ଚିତ ଅଛନ୍। ଇ 47 ଜଣ ଛାତ୍ରଛାତ୍ରୀଙ୍କ ନୁ ସ୍କୁଲ ହେଡ଼ମାଷ୍ଟର 370 ଟଙ୍କା ଲେଖେଁ ଆଡମିଟ୍ କାର୍ଡ଼ ଲାଗି ନେଇଥିଲେ। ଖାଲି ସେତ୍କି ନାଇଁ, ସେ ଫର୍ମ ଫିଲ୍ଅପ୍ ବି କରିଥିଲେ। ହେଲେ ଆଡମିଟ୍ କାର୍ଡ଼ ନାଇଁ ଦେବା ଲାଗି 47 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାନୁ ବାଦ ପଡ଼ିଥିବାର ଅଭିଯୋଗ ହେଇଛେ। ଦେଖ, ଆମର ଲାଗି ଆମେ ଏତ୍କି ଏତ୍କି ପାଠ ପଢ଼ିଲୁ ଯେ ଆମେ କେହି ଦିଲା ଆମକେ କାହିଁ ଦିଲା ବା ଆମେ ଏତ୍କି ଏତ୍କି ପାଠ ପଢ଼ିଲୁ ଯେ ଦେଖ ଆମକେ ସରକାର ଖାଇ ବ୍ୟବସାୟ କରିପାରବେ ନେ ଆମ ତୁ କେତେ ପଇସା କ'ଣ ହେଡ଼ମାଷ୍ଟର ଆଜ୍ଞା କେ ଦେଇଥିଲ? 370 ଟଙ୍କା। କେନ୍ ପରୀକ୍ଷା ଦେଇ ନେଇ ପାରିଲ ତମେ? ମେଡ଼ିକ କ୍ଲାସ୍ରେ ଏସ୍ ୱାନ୍ ପରୀକ୍ଷା ନେଇ ଦେଇ ପାରିଲୁ। ଆଜ୍ଞା ବୋଲୁଛନ୍ ଯେ ଏସ୍ ୱାନ୍ ତ ନେଇ ଦେଇ ପାରିଲ, ଏସ୍ ଟୁ ଦେଇ ପାରିବ ବୋଲୁଛନ୍। ଫର୍ମ ଫିଲ୍ଅପ୍ ଲାଗି 370 ଟଙ୍କା ଦିଅ ବୋଲେ ଲାଖେ ଦେଲୁ। ଫର୍ମ ଫିଲ୍ଅପ୍ କରିଥିଲ? ହଁ, ଫର୍ମ ଫିଲ୍ଅପ୍ କରିଥିଲୁ। ଏଚ୍ଏନ୍ ଏକ୍ଜାମ୍ କେନ୍ତା କରୁଛ? ଏକ୍ଜାମ୍ ଆଡମିଟ୍ କାର୍ଡ଼ ନେଇ ହେଲେ ତ ଏକ୍ଜାମ୍ ନେଇ ଦେଇପାରୁ। ଆଜ୍ଞା କି କହିଲାକେ କହିଲେ ଯେ ହେଟା ମୁଇଁ ଦେଖ୍ମି, ମୁଇଁ ଯେନ୍ତା କିନା ବି ତମ୍କେ ପାସ୍ କର୍ମି, ଏଛେନ୍ ତ ଆଡମିଟ୍ କାର୍ଡ଼ ନେଇନ, କେନ୍ତା କିନା ପରୀକ୍ଷା ଦେବ, ପରୀକ୍ଷା ତ ଦେଇ ନେଇ ପାର ବୋଇଲେ। ସମସ୍ତଙ୍କର କାର୍ଡ଼ ଆସ୍ଲା ପରୀକ୍ଷା ଦେବେ ସବୁ ଛୁଆ, ମୋର ଛୁଆ ପରୀକ୍ଷା ନେଇ ହୁଏ ବୋଲିକରି ମୋତେ କହି ଆସ୍ଲାକେ ମୁଇଁ ହେଡ଼ାଙ୍ଗାକେ ଯାଇକରି ବୁଝ୍ଲି। ହେଡ଼ାଙ୍ଗା ବୋଲେ କି ନେଇ ଯେ ତମର ଛୁଆ କାର୍ଡ଼ ନେଇ ପାର୍ବାର, ପରୀକ୍ଷା ନେଇ ଦେଇପାରେ ବୋଲେ ସେନୁ ତମେ ମା ଟିଲାଗଡ଼ରେ ଆର୍ ଗୋଟେ ପରୀକ୍ଷା ଦେବା, ମୁଇଁ ଆଡ଼ମିସନ୍ ଟିକେ କରାବ, ପଇସା ଟିକେ ଦରକାର ଲାଗ୍ବା ବୋଲିକି ମୋତେ ଆଜ୍ଞା ବୁଝାଲେ। ସେନୁ ମା ମାନେ ତମେ କୁହାକୁହି ହେଇକରି ମୋତେ ପୁଛା କରି ଆଇଛ କେ ବୋଲେ। ଆଡମିଟ୍ କାର୍ଡ଼ ନାଇଁ ଦେବାନୁ ଛୁଆମାନଙ୍କର ଗୋଟେ ବରଷ ବିନା ଭୁଲ୍ଥି ବେକାର ହେଇଗଲା। ଆର୍ଥରେ ପରୀକ୍ଷା ଦେବା ଲାଗି ସୁଯୋଗ ଦେବାକେ ଦାବି କରିଛନ୍ ଅଭିଭାବକମାନେ। ଇନେଇକି ଅଭିଭାବକମାନେ ଟିଟିଲାଗଡ଼ ଭାରପ୍ରାପ୍ତ ଉପଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକଙ୍କୁ ଭେଟିକିନା ଗୋଟେ ଦାବିପତ୍ର ଦେଇଛନ୍। ଅଲଗା ଆଡ଼େ ଅଭିଭାବକଙ୍କର ଅଭିଯୋଗକେ
छानबीन करिकिना प्रधान शिक्षक विरुद्ध ने आक्शन नेबाके दाबी करिछन टिटलागड़ गरीब सेना सभापति वीरेन्द्र बाग। जहाँ परासरा हाईस्कल टेन्थ क्लास छात्र छात्री परीक्षा देवार वंचित अच्छा जो अभियोग होदी से सत्य सांघातिक है एवं अपराध है तो मु बीओ को एवं डीओ को निवेदन करबी स्पेशल ए छुआ मानकर भविष्य नष्ट परीक्षा नदे द्वारा छुआ मान भविष्य नष्ट यथाशीघ्र हस्तक्षेप कर छुआ मैंने केमती परीक्षा दे पारे से दिग्वे प्रथम ध्यान दिंतु एवं जो हेडमास्टर जो कहते जे छुआ मैंने फर्म फिलअप कले से केवे चिठी कर पेरेन्ट्स मानक कि जो मैंने भी स्कूल कमिटी मैनेजमेंट प्रेसिडेंट मेंबर मैंने अच्छा से मानक से जदि जन छुआ मैंने फर्म फिलअप करना बोलकर से स्कूल रे परासरा स्कूल रे 169 स्टूडेंट थे से भितर 122 परीक्षा दूसरी एवं आउ जो 47 जन वंचित होती से आयदर से समय अनुपस्थित किंवा फी दाखल करना कि जहाँ भी थे आम इनक्वारी कलापुर जापरू ए तो सांगे सांगे इश्यू आसला मुझे जानी तक एजुकेशन डिपार्टमेंट जी अच्छा बीओ सहित मुझी से कहे डीओ लेवल सर यहाँ पेंडिंग मैंने से ही जहाँ ये समाधान करेंगे तेना बुझला आडमिट कार्ड नहीं पाइबा लगी परीक्षा देवानु वंचित छुआ मैंने छुआ वर्षे नष्ट लगी अभिभावक मैंने चिंता ने केबे इटार छानबीन हेबा। बलांगीर जिला टिटलागड़ू अंकुर अग्रवाल को रिपोर्ट अर्गस न्यूज। कहीं काम के होमियोपैथिक डाक्तरखाना भांगी पड़ी हस्पिटाल भित्तिभूमि गछलता ने बुड़ी गलान पूरा परिवेश फी दिन डाक्तरखाना ने झुलुचे ताला कहीं जे होमियोपैथिक डाक्तरखाना के भूली जाऊन राय सरकार देखुनी रिपोर्ट। होमियोपैथिक डाक्तरखाना भांगी पड़ी हस्पिटाल भित्तिभूमि गचलथाने बुड़ी गलान पूरा परिवेश दिन डाक्तरखाना ने झुलुचे ताला भोल करी देखुनी सरकारी होमियोपैथिक डाक्तरखाना के चारे अनाबना गचलता भांगी पड़ी हस्पिटाल भित्तिभूमि भितर के जीवा के डर लगुचे दिन बेला भी भूत घर लेखे लगुचे एवं गचलता ने बुड़ी गलान पूरा परिवेश तार भित्रे जराजीर्ण अवस्था ने पड़ रही रोगी औषध इटा हूँ बौद्ध जिलार उपांत अंचल ने थिबार कुसंग होमियोपैथिक डाक्तरखानार दृश्य 1992 मसीहा ने बनाई थिबार होमियोपैथिक चिकित्सालय एवं भांगवा के बसलान घर सब भांगिकी बर्तमान डायरेक्ट सूर्य चंद्र तारा सब देखा घर भितर घर अवस्था भल ना सबुआड़े पूरा नष्ट हो गलानी पानी रो सुविधा ना करंट रो सुविधा ना रहा सुविधा ना आ डाक्तर जो दिन आस दिन आस मु मोर ड्यूटी करुच्ची होमियोपैथी पर भी आम भरोसा रखुच्छे हेले भी सुधा डाक्तर ना आम कौन करूँ यार व्यवस्था टी शीघ्र करागले कि आम के उपकृत हो सबुनु बड़ कथा है इन स्टाफ नहीं संगे सामान जने डाक्तर आर जने पियन ने चली छे खाली सेतकी नुहे से डाक्तरखाना हफ्ता के गुटे दिन खुलुचे बाकी दिन गेट ने ताला झुलुचे हॉस्पिटल ने ना ही बिजली अच्छे ना ही रोगी कर लागिरी पीबा पानी रो सुविधा अच्छे जल्दी तार समाधान करू ना हेले आसबार दिने जवाब देमु बोली कहिचन अंचलवासी अलगाड़े बाबद ने आम बौद्ध जिलापाल को जनईलु से कैमरा आगे कहवा के मना करी स्वतंत्र भाव जी कलेक्टर यार इंटरफियर करते हैं भल हाँ जदि न करते तार फलाफल आगामी दिन में भयंकर हम से कहीं ब्रेक दे पारे नहीं कि अटकई पारे नहीं डाक्तर रही नहीं मेडिकल सबुद खोला हम आमर तो ये कौन सुविधा ना से आम मेडिकल निर्भर करूँ कि सुविधा करदे आम एरियावास अंचलवास आहुत उपकृत हबु इन प्रश्न उठू केबे सजड़ा हेबा हॉस्पिटल रे भित्तिभूमि काजे होमियोपैथिक डाक्तरखाना के भूली जाउछन सरकार स्वास्थ्य विभाग अधिकारी करुछन काणा आर केते दिन टाकबे अंचलवासी बोधरु कैमरा पर्सन देवी प्रसाद कर संगे सीताकांत सिंह का रिपोर्ट अर्गस न्यूज नुआखाई एक्सप्रेस के नरकमा रोचेन जुहार।